ଆରମ୍ଭ ହୋଇଛି। ପରେଡକୁ ପରିଚାଳନା କରୁଛନ୍ତି ଆର୍ଆଇ ପୋଲିସ। ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଓଏସ୍ପି ଫାର୍ଷ୍ଟ ବାଟାଲିୟନ ଢେଙ୍କାନାଳ। ମୁଖ୍ୟ ଅତିଥିଙ୍କ ଅଭିବାଦନ ପ୍ରଦର୍ଶନ ପୂର୍ବକ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି ହୋମଗାର୍ଡ ଅର୍ଗାନାଇଜେସନ ଢେଙ୍କାନାଳ। ପରେ ପରେ ଆସୁଛନ୍ତି ସିନିୟର ଡିଭିଜନ ଏନସିସି ବଏଜ ଢେଙ୍କାନାଳ କଲେଜ। ପରେ ପରେ ସିନିୟର ଡିଭିଜନ ଏନସିସି ଗାର୍ଲସ ଢେଙ୍କାନାଳ କଲେଜ। ବଏଜ ବିବି ହାଇ ସ୍କୁଲ ଢେଙ୍କାନାଳ। ଅଭିବାଦନ ମଞ୍ଚ ନିକଟକୁ ଆସୁଛନ୍ତି ଢେଙ୍କାନାଳ। ବର୍ତ୍ତମାନ ଅତିକ୍ରମ କରୁଛନ୍ତି ବିବି ହାଇ ସ୍କୁଲ। ପରେ ଏସଟି ଗାର୍ଲସ ହାଇ ସ୍କୁଲ ଏନସିସି ବିଭାଗ ବର୍ତ୍ତମାନ। ପରେ ଜୁନିୟର ଡିଭିଜନ ଏନସିସି ବଏଜ ଏସଟି ଜାଭିୟର ହାଇ ସ୍କୁଲ ଢେଙ୍କାନାଳ। ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି ଜୁନିୟର ଡିଭିଜନ ଏନସିସି ଗାର୍ଲସ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳ। ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳ ଏବେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚକୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ ପୂର୍ବକ। ପରେ ପରେ ଜୁନିୟର ଡିଭିଜନ ଏନସିସି ବଏଜ ଦିଲ୍ଲୀ ପବ୍ଲିକ ସ୍କୁଲ। ପରେ ପରେ ଜୁନିୟର ଡିଭିଜନ ଏନସିସି ବଏଜ ନାଭାଲ ବିବି ହାଇ ସ୍କୁଲ ଢେଙ୍କାନାଳ। ବିବି ହାଇ ସ୍କୁଲ ଢେଙ୍କାନାଳ ନାଭାଲ ବିଭାଗ ଜୁନିୟର ବିଭାଗ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଗାର୍ଲସ ହାଇ ସ୍କୁଲ ଢେଙ୍କାନାଳ। स्काउट एंड गाइड एलएम हाई स्कूल ढेंकानाल। स्काउट ढेंकानाल। अभिवादन मंच आनंद मार्ग पब्लिक स्कूल बॉयज ढेंकानाल। ପରେ ଆନନ୍ଦ ମାର୍ଗ ଗାର୍ଲସ ବିଭାଗ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ବିଦ୍ୟାପୀଠ ଢେଙ୍କାନାଳ। ଅଭିବାଦନ ଏସଟି ଜାଭିୟର ହାଇ ସ୍କୁଲ। एसटी जाभियर हाई स्कूल बॉयज शिक्षा केंद्र ढेंकानाल वर्तमान अतिक्रम करुचंती। श्री अरविंद पूर्णांग शिक्षा दिल्ली पब्लिक स्कूल गर्ल्स ढेंकानाल मंच निकट को धीरे धीरे अतिक्रम करुचंती। दिल्ली पब्लिक स्कूल वर्तमान केंद्रीय विद्यालय गर्ल्स विंग्स अतिक्रम करुछन्ते अभिवादन। केंद्रीय विद्यालय बॉयज वर्तमान अभिवादन प्रदान पूर्वक मंच को सुंदर वाद्य और ताले ताले परेड को परिचालना करने सहित आग को बढ़ुंट अभिवादन मंच। समय स्वाधीनता दिवस कार्यक्रम समाहित होगी। दल मैंने निज निज स्थान को फेरी जाऊँ मुख्य अतिथि वर्तमान